ସମସ୍ତଙ୍କୁ ମୋର ନମସ୍କାର। ମୁଁ ରଞ୍ଜିତା ମହନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଞ୍ଜିତା ଟ୍ୟୁଟୋରିଆଲକୁ। ତ ଆଜି ଆମେ +3 ଫାର୍ଷ୍ଟ ଇୟର ସଂସ୍କୃତ ଅନର୍ସର ପାଠ୍ୟକ୍ରମରେ ନିର୍ଦ୍ଧାରିତ ହୋଇଥିବା ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ପ୍ରଥମ ଅଙ୍କର ସାର କଥାକୁ ଦେଖିବା। କହି ରଖୁଛି ଯେ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର କର୍ତ୍ତା ହେଉଛନ୍ତି ମହାକବି କାଳିଦାସ। ଏଥିରେ 7ଟି ଅଙ୍କ ଅଛି ଏବଂ ଏହାର ରସ ହେଉଛି ଶୃଙ୍ଗାର ରସ। ଚାଲନ୍ତୁ ଆଉ ଡେରି ନକରି ଆମେ ଦେଖିବା ତାର କଥାବସ୍ତୁ। ହସ୍ତିନାପୁର ସମ୍ରାଟ ଚନ୍ଦ୍ରବଂଶ ଅବତଂଶ ରାଜା ଦୁଷ୍ୟନ୍ତ ମୃଗୟା କରିବା ପ୍ରସଙ୍ଗରେ ଦୈବାତ ଆସି କୋଣଙ୍କର ଶାନ୍ତକାନ୍ତ ଆଶ୍ରମର ଅନ୍ତରାଳରେ ପ୍ରବେଶ କରିବାକୁ ଉଦ୍ୟତ। ସମ୍ମୁଖରେ ତାଙ୍କର ଧାବମାନ ଏକ କମଳାଙ୍ଗ ହରିଣ ଶାବକ, ପଛରେ ନଭଶ୍ଚୁମ୍ବୀ ଚନ୍ଦନାରୂଢ଼ ରାଜା, ହସ୍ତରେ ତାଙ୍କର ଶିକାର କରିବା ପାଇଁ ଉପଯୁକ୍ତ ଅସ୍ତ୍ର ଧନୁ ଏବଂ ଶର। ଭୟାର୍ତ୍ତ ହୃଦୟରେ ହରିଣ ଶାବକଟି କୌଣସି ଉପାୟ ନ ପାଇ ଜୀବନର ଭିକ୍ଷା କରିବା ଉଦ୍ଦେଶ୍ୟରେ ପ୍ରବେଶ କରିଛି ଯାଇ କୋଣଙ୍କର ପରମ ପାବନ ତପୋବନ ପ୍ରାଙ୍ଗଣରେ। ଚନ୍ଦନର ଧ୍ୱନି, ହରିଣର ବ୍ୟଗ୍ରତା ଏବଂ ତାକୁ ଶିକାର କରିବା ପାଇଁ ରାଜାଙ୍କର ତତ୍ପରତା ସବୁକିଛି ତତ୍ରସ୍ଥ ଶାନ୍ତ ହୃଦୟ ତପସ୍ୱୀମାନଙ୍କର ଦୃଷ୍ଟିକୁ ହଠାତ୍ ଆକର୍ଷଣ କରିଛି। ପ୍ରାଣୀମାନଙ୍କର ଜୀବନ ରକ୍ଷା କରିବା ସେମାନଙ୍କର ମୌଳିକ ଧର୍ମ। ଅନ୍ୟପକ୍ଷରେ ଯେଉଁଠାରେ ସକଳବିଧ ଭୟରୁ ଅବ୍ୟାହତ ପାଇଁ ପଶୁପକ୍ଷୀମାନେ ଅତ୍ୟନ୍ତ ସୁଖରେ ଜୀବନଯାପନ କରିଥାନ୍ତି, ସେହି ଆଶ୍ରମର ପାବନ ପ୍ରାଙ୍ଗଣର ଏକ ନିରୀହ ପ୍ରାଣୀଟିକୁ ହତ୍ୟା କରିବା ହେଉଛି ଏକ ଅକ୍ଷମଣୀୟ ଅପରାଧ। ତେଣୁ ଅବିଳମ୍ବେ ନାଦ କରି ଉଠନ୍ତି ତପସ୍ୱୀ ସମୂହ, ମାରନା ମାରନା। ଏ ହେଉଛି ଆଶ୍ରମର ମୃଗ। ତପସ୍ୱୀମାନଙ୍କର ଏହି ଅନୁରୋଧାତ୍ମକ ଧ୍ୱନି ତପୋବନର ଗଗନ ପବନକୁ ପ୍ରକମ୍ପିତ କରି ରାଜାଙ୍କର କର୍ଣ୍ଣ ସଂସ୍କୁଳିକୁ ସ୍ପନ୍ଦିତ କରିବାକୁ ଲାଗିଛି ଏବଂ ସେ ହଠାତ୍ ଧନୁର୍ବାଣ ନିକ୍ଷେପରୁ ବିରତ ହୋଇ ହରିଣ ଶାବକଟିକୁ ନିର୍ଭୟ ଏବଂ ନିରାପଦରେ ଆଶ୍ରମରେ ବିଚରଣ କରିବାକୁ ସମୟ, ସୁବିଧା ଓ ସୁଯୋଗ ମଧ୍ୟ ଦେଇଛନ୍ତି। ନାଟକର ଧୀରୋଦାତ୍ତ ନାୟକ ରାଜା ଦୁଷ୍ୟନ୍ତଙ୍କର ଏଭଳି ଏକ ସ୍ୱର୍ଗୀୟ ଚିତ୍ରର ମହନୀୟତାରେ ବିସ୍ମିତ ହୋଇ ମୁନିବୃନ୍ଦ ଆଶୀର୍ବାଦ ଦିଅନ୍ତି ରାଜାଙ୍କର ସକଳ ଶୁଭକାମନା କରି। ଜନ୍ମଯସ୍ୟ ପୁରର୍ବଂଶେ ଯୁକ୍ତ ରୂପମିଦଂ ତବ ପୁତ୍ରମେବ ଗୁଣୋପେତଂ ଚକ୍ରବର୍ତ୍ତୀନଂ ଆପ୍ନୁହି। ଅର୍ଥାତ୍ ଯେଉଁ ମହାମାନବଙ୍କର ଜନ୍ମ ହେଉଛି ପବିତ୍ର ପୁରୁବଂଶରେ, ସେହି ମହନୀୟ କୀର୍ତ୍ତି ଦୁଷ୍ୟନ୍ତ ହେଉଛନ୍ତି ଆପଣ ଏବଂ ଆପଣଙ୍କର ଏଭଳି ଦୟୋଚିତ କାର୍ଯ୍ୟ ସର୍ବଥା ପ୍ରଶଂସନୀୟ। ତେଣୁ ହେ ରାଜନ୍, ଏଭଳି ଗୁଣଯୁକ୍ତ ଏବଂ ଚକ୍ରବର୍ତ୍ତୀ ପୁତ୍ର ମଧ୍ୟ ଲାଭ କର। ମହର୍ଷିମାନଙ୍କର ସ୍ୱର୍ଗୀୟ ତଥା ନିଷ୍କପଟ ଆଶୀର୍ବାଦ, ପରମ ପାବନ ଆଶ୍ରମର ଶାନ୍ତ କ୍ଳାନ୍ତ ପରିବେଶ, ରାଜାଙ୍କର ଆଶ୍ରମ ପ୍ରତି ଅଙ୍କୁରିତ ହୋଇଥିବା ମମତାର ମାଦକତା ସବୁକିଛି ରାଜା ଦୁଷ୍ୟନ୍ତଙ୍କୁ ବାଧ୍ୟ କରିଛି ସେହି ଆଶ୍ରମ ପଦରେ ପ୍ରବେଶ କରିବା ପାଇଁ। ରାଜକୀୟ ବେଶଭୂଷା ପରିତ୍ୟାଗ କରି ଶୁଦ୍ଧପ୍ରାଣ ସମ୍ରାଟ ଦୁଷ୍ୟନ୍ତ ପ୍ରବେଶ କରିଛନ୍ତି ଆଶ୍ରମ ମଧ୍ୟକୁ। ହଠାତ୍ ତାଙ୍କର ଦକ୍ଷିଣ ବାହୁ ସ୍ଫୁରି ଉଠେ, ହୃଦୟରେ ଅବିସ୍ମରଣୀୟ ସ୍ମୃତି ଜାଗ୍ରତ ହୋଇଉଠେ, ମାନସିକ ପ୍ରଚ୍ଛଦ ପଟରେ ଆଙ୍କି ହୋଇଯାଏ କେତେ କେତେ ରଙ୍ଗୀନ ସ୍ୱପ୍ନ। ସତେ ଯେପରି କେହି ଜଣେ ସ୍ୱର୍ଗୀୟା ନାୟିକା ତାଙ୍କୁ ଆଶ୍ରମର ଅନ୍ତରାଳରେ ସ୍ୱାଗତ ଜଣାଇବାକୁ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇଛି। କିନ୍ତୁ ମନ ମଧ୍ୟରେ ଶତାଧିକ ପ୍ରଶ୍ନବାଚୀ। ଏ ତ ଆଶ୍ରମ ପଦ, ଏଠାରେ ତ କେବଳ ତପସ୍ୱୀମାନେ ରହନ୍ତି। ସାଂସାରିକ ମାୟା ମମତାର ଯେଉଁ ମାଦକତା, ତାର ତ ବହୁ ଊର୍ଦ୍ଧ୍ୱରେ ତ ଏମାନେ। ହେଲେ ଦକ୍ଷିଣ ବାହୁ ସ୍ଫୁରିବାର ଅର୍ଥ କ'ଣ? ଛାଡ଼, ଯାହା ହେବାର କଥା ତାହା ହେବ। ବନ କ'ଣ, ଉପବନ କ'ଣ, ସଂସାର କ'ଣ, ଆଶ୍ରମ ବା କ'ଣ, ସବୁଠାରେ ହିଁ ଘଟିଥାଏ ଏହି ସାନ୍ତ୍ୱନା। ଏହି ଆଶା ଓ ଆକାଂକ୍ଷାରେ ରାଜା ଆଗେଇ ଚାଲିଛନ୍ତି ଆଶ୍ରମର ଅନେକ ଭିତରକୁ। ହଠାତ୍ ସ୍ତମ୍ଭୀଭୂତ ହୋଇଯାନ୍ତି ରାଜା। ଶାନ୍ତ ଆଶ୍ରମର କାନ୍ତ ପ୍ରାଙ୍ଗଣରେ ଏକ କମନୀୟ କଳସୀ ଦ୍ୱାରା ବୃକ୍ଷମୂଳକୁ ସେଚିତ କରୁଥିବା ଜଣେ
ଲୋଭନୀୟା ତଥା ଶୋଭନୀୟା କନ୍ୟକାର ସ୍ୱର୍ଗୀୟ ସୁଷମା ସୌନ୍ଦର୍ଯ୍ୟକୁ ଅବଲୋକନ କରି ସତେ କ'ଣ ପୂର୍ବରୁ ଦେଖାଯାଇଥିବା ରଙ୍ଗୀନ ସ୍ୱପ୍ନର ଆଜି ସଫଳତାରେ ରୂପାୟିତ ହେବ? ସତେ କ'ଣ ଦକ୍ଷିଣ ବାହୁ ପୂରିବାର ଉପଯୁକ୍ତ ଫଳ ଏଠାରେ ମିଳିଯିବ? ଅନ୍ତର କନ୍ଦରରେ ତଳି ନିଅନ୍ତି ରାଜା ଆଶାର ଏକ ଗଗନଚୁମ୍ବୀ ଅଟ୍ଟାଳିକା। ମନୁଷ୍ୟ ସେ, ଇନ୍ଦ୍ରିୟଜନ୍ୟ ବାସନା ମଧ୍ୟ ରହିଛି ତାଙ୍କର। ହଠାତ୍ ମନ ମଧ୍ୟରେ ବ୍ୟକ୍ତ କରନ୍ତି ସେହି ସ୍ୱର୍ଗୀୟ ସୁଷମାବତୀ କନ୍ୟା ପ୍ରତି ନିଜର ଦୁର୍ବଳତା ଆଉ ପ୍ରଣୟର ମାଦକତା। କେଉଁଠି ସେ କନ୍ୟା? ପୁଣି କିଏ ସେହି ନିର୍ମମ ନିଷ୍କରୁଣ ତଥା ନିର୍ଦ୍ଦୟ ବ୍ୟକ୍ତି ଯେ କି ଏହି କମଳାଙ୍ଗୀ କନ୍ୟାକୁ ଜଳସେଚନ ରୂପକ ଏକ କଠିନ କାର୍ଯ୍ୟରେ ନିଯୁକ୍ତ କରିଛି? ଅନ୍ୟାୟ, ସମ୍ପୂର୍ଣ୍ଣ ଅନ୍ୟାୟ। କମଳ ପ୍ରାଣ କୃପାଳୁ ରାଜାଙ୍କର ଦୟାର୍ଦ୍ଦ ହୃଦୟ